ରବି ଜଣେ ଯୁବ ଡେଲିଭରି ବୟ ଥିଲା, ଯିଏ ତା ମାର ଶୋଧ ପାଇଁ ଟଙ୍କା ରୋଜଗାର କରିବାକୁ ଦିନରାତି କାମ କରୁଥିଲା। ଦିନେ ବର୍ଷା ସନ୍ଧ୍ୟାରେ ଖାଦ୍ୟ ପାର୍ସଲ ଡେଲିଭରି କରୁଥିବା ବେଳେ ସେ ରାସ୍ତାରେ ଏକ ଲେଟ୍ ପଡ଼ିଥିବା ଦେଖିଲା। ସେଥିରେ ଅନେକ ଟଙ୍କା ଏବଂ କାର୍ଡ଼ ଥିଲା। ସେ ତାକୁ ଉଠାଇଲା, ନାଁ ଦେଖିଲା ଏବଂ ମାଲିକକୁ ଖୋଜିବା ପାଇଁ ସ୍ଥିର କଲା। ଯଦିଓ ବହୁତ ଡେରି ହୋଇଯାଇଥିଲା ଏବଂ ପ୍ରବଳ ବର୍ଷା ହେଉଥିଲା, ସେ ଠିକ୍ ଲୋକଟିକୁ ନ ପାଇବା ପର୍ଯ୍ୟନ୍ତ ଘରକୁ ଘର ବୁଲିଲା। ଜଣେ ବୃଦ୍ଧ ଲୋକ ଯିଏ ଭୁଲବଶତଃ ତାହା ହରାଇ ଦେଇଥିଲେ। ବୃଦ୍ଧ ଜଣକ ଆଶ୍ଚର୍ଯ୍ୟ ହୋଇ ଭାବପ୍ରବଣ ହୋଇଗଲେ। ସେ କହିଲେ, ପୁଅ, ତୁମ ଭଳି ଲୋକ ହିଁ ଏହି ଦୁନିଆକୁ ଏକ ଭଲ ସ୍ଥାନରେ ପରିଣତ କରନ୍ତି। ସେ ରବିକୁ ଏକ ଛୋଟ ପୁରସ୍କାର ଦେଲେ, କିନ୍ତୁ ରବି ମନା କରିଦେଲା ଏବଂ ହସିକରି କହିଲା, ସାର୍, ଆପଣଙ୍କ ଆଶୀର୍ବାଦ ହିଁ ଯଥେଷ୍ଟ। ସେହି ରାତିରେ ରବି ବର୍ଷାରେ ସମ୍ପୂର୍ଣ୍ଣ ଭିଜିଯାଇ ଘରକୁ ଫେରିଲା, କିନ୍ତୁ ତା ହୃଦୟ ଗର୍ବରେ ଉଷ୍ମ ଥିଲା। ସବସ୍କ୍ରାଇବ୍ କରନ୍ତୁ ଓ ଯୋଗ ଦିଅନ୍ତୁ ଇନୋସେଣ୍ଟ ମାଇଣ୍ଡ ଫ୍ୟାମିଲିରେ, କାରଣ ଭାଙ୍ଗିଯାଇଥିବା ହୃଦୟ ମଧ୍ୟ ଏକ ସୁନ୍ଦର କାହାଣୀ ଗଢ଼ିପାରେ।